ଆଜି ଆମେ ଶିଖିବା ସଂଖ୍ୟା ଗୁଡ଼ିକର ବିସ୍ତାରିତ ରୂପ ତୁମର ମନେ ଥିବ ଯେ ସଂଖ୍ୟାରେ ପ୍ରତିଟି ସଂଖ୍ୟାର ଏକ ସ୍ଥାନ ରହିଥାଏ ତୁମେ କହିପାରିବ କି ସଂଖ୍ୟା ପଇଁତିରିଶରେ ପାଞ୍ଚର ସ୍ଥାନ କେଉଁଠାରେ ରହିଛି ଏହି ସଂଖ୍ୟାରେ ତିନି ଦଶକ ସ୍ଥାନରେ ଏବଂ ପାଞ୍ଚ ଏକକ ସ୍ଥାନରେ ଅଛି ଆମେ ଏହି ସଂଖ୍ୟାକୁ ଦଶ ଗୁଣନ ତିନି ଯୁକ୍ତ ଏକ ଗୁଣଣ ପାଞ୍ଚ ଭାବରେ ଲେଖିପାରିବା কণ এইপৰি ভাৱে আমি সংখ্যা দুইশ অ লেখিপাৰিবা কি চেষ্টা কৰোঁ লেখি থাকো আমি লেখিবা শহে গুণ দুই যুক্ত দশ গুণ পাঁচ যুক্ত এক গুণ ন এৰি নিয আমি গোটেই সংখ্যা এ বি কু নেবা যোন এ অংক ৰ্যান দিয়ন্তু যে এঠাৰে এবিৰ অৰ্থ এ গুণ বি নুহে ତୁମେ ଏହାକୁ ଏହିପରି ଲେଖିପାରିବ କି ଚେଷ୍ଟା କର ଏହାକୁ ଆମେ ଲେଖିବା ଦଶ ଗୁଣନ ଏ ଯୁକ୍ତ ଏକ ଗୁଣଣ ବି ଆମେ ସଂଖ୍ୟାର ଏହି ରୂପକୁ ସଂଖ୍ୟାର ସାଧାରଣ ରୂପ ଅର୍ଥାତ୍ ୟୁଜୁଆଲ୍ ଫର୍ମ ଏବଂ ଏହି ରୂପକୁ ସଂଖ୍ୟାର ବିସ୍ତୃତ ରୂପ ବା ଜେନେରାଲାଇଜ୍ଡ ଫର୍ମ କହିଥାଉ ତେବେ କହିଲ ସଂଖ୍ୟା ଏ ବି ସି ଯେଉଁଥିରେ ଏ ବି ଏବଂ ସି ଅଙ୍କ ହୋଇଥାଏ ତାହାକୁ ବ୍ୟାପକ ରୂପରେ ଲେଖିବାକୁ ହେଲେ ଆମେ କିପରି ଲେଖିବା ଚିନ୍ତା କର ଚିନ୍ତା କର ଏକଦମ୍ ଠିକ୍ ଏଠାରେ ଏ ଶତକ ସ୍ଥାନରେ ଅଙ୍କ ବି ଦଶକ ସ୍ଥାନର ଅଙ୍କ ତଥା ସି ଏକକ ସ୍ଥାନର ଅଙ୍କ ରହିଛି ଏ ବି ସିକୁ ବ୍ୟାପକ ରୂପେ ଲେଖିବା ଶହେ ଗୁଣଣ ଏ ଯୁକ୍ତ ଦଶ ଗୁଣଣ ବି ଯୁକ୍ତ ଏକ ଗୁଣନ ସି ଏହିପରି ଭାବରେ ଆମେ ଯେକୌଣସି ସଂଖ୍ୟା ସିବିଏକୁ ବ୍ୟାପକ ରୂପରେ ଶହେ ଗୁଣଣ ସି ଯୁକ୍ତ ଦଶ ଗୁଣଣ ବି ଯୁକ୍ତ ଏକ ଗୁଣଣ ଏ ଲେଖିପାରିବା ଏଠାରେ ଆମେ ଏହିପରି ବିନ୍ଦୁ ଆଙ୍କି ଦର୍ଶାଇବା ଯେ ସିର ବାମ ପାର୍ଶ୍ଵରେ ଅନ୍ୟ ଅଙ୍କ ରହିପାରେ ବର୍ତ୍ତମାନ ଏହି ଅଙ୍କଗୁଡ଼ିକୁ ଦେଖ ତୁମେ ଏହି ଅଙ୍କଗୁଡ଼ିକୁ ନେଇ କୌଣସି ସଂଖ୍ୟା ଗଠନ କରିପାରିବ ଚିନ୍ତା କର ଚିନ୍ତା କରିକ୍ୟୁ ଆର୍ ସଂଖ୍ୟାକୁ ନେଇ କୌଣସି ସଂଖ୍ୟାର ପୁନରାବୃତ୍ତି ନ କରି ଅର୍ଥାତ୍ ରିପିଟ୍ ନ କରି ତିନି ଅଙ୍କର ପିକ୍ୟୁଆର୍ ପିଆର୍କ୍ୟୁ କ୍ୟୁପିଆର୍ କ୍ୟୁ ଆର୍ପି ଆର୍ପି କ୍ୟୁ ଆର୍ କ୍ୟୁ ପି ଏହିପରି ସଂଖ୍ୟା ଗଠନ କରିପାରିବା ଧରିନିଆଯାଉ ଏହି ଅଙ୍କଗୁଡ଼ିକ ମଧ୍ୟରେ ପି ଆର୍ଠାରୁ ବଡ଼ ଆର୍ କ୍ୟୁ ଠାରୁ ବଡ଼ ତେବେ ବୃହତ୍ତମ ସଂଖ୍ୟା କେଉଁଠି ହେବ ଯେହେତୁ ପି ସବୁଠାରୁ ବଡ଼ ଅଙ୍କ ତେଣୁ ଏହା ଶତକ ସ୍ଥାନରେ ରହିବା ଆବଶ୍ୟକ ଅବଶିଷ୍ଟ କ୍ୟୁ ଏବଂ ଆର୍ ମଧ୍ୟରୁ ଆର୍ ବଡ଼ ତେଣୁ ଏହା ଦଶକ ସ୍ଥାନରେ ରହିବା ଆବଶ୍ୟକ ଓ ଶେଷ ଅଙ୍କ କ୍ୟୁ ଏକକ ସ୍ଥାନରେ ରହିବା ଆବଶ୍ୟକ परि भावे अंकरू गठित गठितम संख्या हे पिआर क्यु एमै कि विस्तृत रूपमा आम किपरि विस्तृत रूपले लेखा शुण पि जुक्त दस गुण आर्ुक्त एक गुणन क्यु धरिया आमे आर्िर स्थान परिवर्तन गरिदवा तेबै प्राप्तसङ्ख्या आर पि क्यु र विस्तृत रूप किन्ता चिन्ता आमे विस्तृत रूपको गुणन आर आर्ुक्त दस गुणन पी जुक्त एक गुणन क्यू क्यु लेखिपारुई संख्यार पार्थक्य निर्णय आमे बड संख्या पी आर क्यू रु रुट संख्या आर पी, आमे पी आर क्यू, आर पी क्यू आमे को आर्पिक्यु कु विय पिआर क्यु फेडाण आर्पिक्यु कुरा भावना लेखिपार यहाँ आमेरी भाइ लेखिपार जोथ फलाफल मिल नबे पी फेडाण नबे आर ଅର୍ଥାତ୍ ନବେ ଗୁଣ ବନ୍ଧନୀ ଭିତରେ ପି ଫେଡ଼ାଣ ଆର୍ ଏହିପରି ଭାବେ ଯଦି କୌଣସି ସଂଖ୍ୟାରେ ଶତକ ସ୍ଥାନରେ ଥିବା ଅଙ୍କକୁ ଦଶକ ସ୍ଥାନରେ ଥିବା ଅଙ୍କରେ ପରିବର୍ତ୍ତନ କରାଯାଏ ତେବେ ସଂଖ୍ୟାର ମୂଲ୍ୟରେ ନବେ ଗୁଣ ବନ୍ଧନୀ ଭିତରେ ପି ଫେଡ଼ାଣ ଆର ପରିମାଣର ପାର୍ଥକ୍ୟ ରହିବ ଏହାକୁ ଆମେ ସୂତ୍ର ଭାବରେ ପ୍ରୟୋଗ କରିପାରିବା ଯେପରି ଯଦି ଆମକୁ ନିର୍ଣ୍ଣୟ କରିବାର ଅଛି ଯେ ଦୁଇଶହ ଛପନର ଅଙ୍କ ଦୁଇ ଏବଂ ପାଞ୍ଚକୁ ପରସ୍ପର ମଧ୍ୟରେ ପରିବର୍ତ୍ତନ କରାଯାଏ ପ୍ରାପ୍ତ ସଂଖ୍ୟା ପାଞ୍ଚଶହ ଚବିଶରେ ପାର୍ଥକ୍ୟ କ'ଣ ହେବ ତେବେ ଆମେ ଏହାକୁ ନବେ ଗୁଣନ ବନ୍ଧନୀ ଭିତରେ ପାଞ୍ଚ ଫେଡ଼ାଣ ଦୁଇରୁ ନିର୍ଣ୍ଣୟ କରିପାରିବା ଯାହାକି ହେବ ନବେ ଗୁଣ ତିନି ସମାନ ଦୁଇଶହ ସତୁରି ଏହିପରି ଭାବେ ତୁମେ କହିପାରିବ ଯଦି ଦଶକ ଏବଂ ଶତକ ସ୍ଥାନରେ ଥିବା ଅଙ୍କକୁ ପରସ୍ପର ମଧ୍ୟରେ ବଦଳାଯାଏ ତେବେ ସଂଖ୍ୟାର ମୂଲ୍ୟରେ କେତେ ପରିବର୍ତ୍ତନ ହେବ ନିଜେ ଚେଷ୍ଟା କର ଧରିନିଆଯାଉ ସଂଖ୍ୟାର ବିସ୍ତୃତ ରୂପ ଏହିପରି ରହିଛି ଯେଉଁଠାରେ ଡି ଇ ଏଫ୍ ଜି ଅଙ୍କ ରହିଛି ତୁମେ ସଂଖ୍ୟାର ବିସ୍ତୃତ ରୂପରୁ ତାହାର ସାଧାରଣ ରୂପ ନିର୍ଣ୍ଣୟ କରିପାରିବ କି ଚେଷ୍ଟା କର ଚାଲ ମୁଁ କହିଦେଉଛି ଆମେ ଦେଖୁଛେ ଯେ ଏଠାରେ ଅଙ୍କ ଜିକୁ ହଜାରେ ଗୁଣ କରାଯାଇଛି ତେଣୁ ଜି ନିଶ୍ଚୟ ସହସ୍ର ସ୍ଥାନରେ ରହିବ ସେହିପରି ଭାବରେ ଏଠାରେ ଏଫ୍କୁ ଶହେ ଗୁଣ କରାଯାଇଛି ତେଣୁ ଏହା ଶତକ ସ୍ଥାନରେ ରହିବା ଆବଶ୍ୟକ ଏହିପରି ଦଶ ଗୁଣ ଇରୁ ଆମକୁ ଜଣାପଡ଼ୁଛି ଯେ ଇ ଦଶକ ସ୍ଥାନରେ ରହିଛି ଏବଂ ଏକ ଗୁଣନ ଡିରୁ ଜଣାପଡ଼ୁଛି ଯେ ଏକକ ସ୍ଥାନରେ ଡି ରହିଛି ଏହିପରି ଭାବରେ ସଂଖ୍ୟାଟି ହେବ ଜିଏଫ୍ ଏବେ ତୁମେ ନିଜେ ନିର୍ଣ୍ଣୟ କର ଯେ ବିସ୍ତୃତ ରୂପରେ ଦର୍ଶାଯାଇଥିବା ସଂଖ୍ୟାର ସାଧାରଣ ରୂପ କ'ଣ ହେବ ଦଶ ହଜାର ଗୁଣନ ଜେ ଯୁକ୍ତ ଶହେ ଗୁଣନ ଟି ଯୁକ୍ତ ଦଶ ଗୁଣନ କେ ତେବେ ଆଜି ଆମେ ସଂଖ୍ୟାର ବିସ୍ତୃତ ରୂପ ବିଷୟରେ ଶିଖିଲେ ପରବର୍ତ୍ତୀ ଭିଡ଼ିଓରେ ଏ ସମ୍ବନ୍ଧୀୟ କିଛି ଉଦାହରଣ ଦେଖିବା